ଦେନେ ଖରାବେଳ ସମୟଟାରେ ତିନି ଗୋଟି ଛୋଟ ପକ୍ଷୀ ହଳଦିଆ ନୀଳ ଓ ସବୁଜ ରଙ୍ଗର ଗାଁ ପାଖରେ ଥିବା ଗୋଟିଏ ବଗିଚାରେ ଖେଳୁଥିଲେ। ସେମାନେ ଆନନ୍ଦ ଓ ଖୁସିରେ ଯେଉଁଥିଲେ ନାଚୁଥିଲେ ଏବଂ ଗାଉଥିଲେ। ସେଇମାନଙ୍କର ସେଇ ଚିଂ ଚିଂ ଶବ୍ଦରେ ସାରା ବଗିଚାରେ ପ୍ରତିଧ୍ୱନିତ ହେଉଥିଲା। ଏମିତି ଖେଳୁ ଖେଳୁ କିଛି ସମୟ ପରେ ସେମାନଙ୍କର ଶକ୍ତି କମିବାକୁ ଲାଗିଲା ଓ ସେମାନେ ନିରାଶ ହେବାକୁ ଲାଗିଲେ। କାହିଁକି ନା ସେମାନଙ୍କୁ ଭୋକ ଲାଗୁଥିଲା। ସେମାନେ ନିଜ ନିଜ ପେଟକୁ ଛୁଇଁ କହିବାକୁ ଲାଗିଲେ, ଭାରି ଭୋକ ଲାଗୁଛି। ମୋତେ କିଛି ଖାଇବାକୁ ଦରକାର। ସେମାନେ ନିଜ ଚାରିପାଖ ବଗିଚାରେ ଦେଖିଲେ କାଳେ କିଛି ଖାଇବା ପାଇଁ ମିଳିଯିବ କି, କିନ୍ତୁ ସେମାନଙ୍କୁ ଖାଇବା ପାଇଁ କିଛି ମିଳିଲା ନାହିଁ। ଏହା ଦେଖି ସେ ହଳଦିଆ ଚଢ଼େଇଟି ଆଗକୁ ଆସି କହିଲା, ମୋତେ ଦେଖିବାକୁ ଦିଅ ଯଦି ଏଇ ପାଖରେ ଥିବା ଗାଁରୁ କିଛି ଖାଇବା ଜିନିଷ ମିଳିଯାଏ। ସେଇଠି ଗୋଟିଏ ଚାହା ଦୋକାନ ଅଛି। ଦୋକାନୀ ସେଇଠି ଚାହା ଓ ବ୍ରେଡ ବିକ୍ରି କରେ। ତୁମେ ଦୁଇ ଜଣ ଏଇଠାରେ ଅପେକ୍ଷା କରିଥାଅ। ଏହା କହି ସେଇ ହଳଦିଆ ଚଢ଼େଇଟି ଫୁରକିନା ଗାଁ ଆଡ଼କୁ ଉଡ଼ିଗଲା। କିଛି ଦୂର ଗଲା ପରେ ସେ ଗାଁ ମୁଣ୍ଡରେ ଥିବା ଚାହା ଦୋକାନ ପାଖ ରାସ୍ତା କଡ଼ରେ ଗୋଟିଏ ବ୍ରେଡ ଖଣ୍ଡ ପଡ଼ିଥିବା ସେ ଦେଖିପାରିଲା। ଲୋକେ ସେଇ ପାଖ ଦେଇ ଯିବା ଆସିବା କରୁଥିଲେ। ତ ସେଇ ଚଢ଼େଇଟି କିଛି ସମୟ ଅପେକ୍ଷା କଲା କି ସେଇ ପାଖରେ କେହି ଲୋକ ନଥିବେ। ଏମିତିକା ମକା ଦେଖି ସେ ବ୍ରେଡ ପାଖକୁ ଆସି ସେଇ ବ୍ରେଡଟିକୁ ନିଜ ଥଣ୍ଟରେ ଧରି ବଗିଚା ଆଡ଼କୁ ଫେରିବାକୁ ଲାଗିଲା। ଅନ୍ୟ ଦୁଇ ଜଣ ପକ୍ଷୀ ଏହା ଦେଖି ଖୁସିରେ ଡେଇଁବାକୁ ଲାଗିଲେ ଯେ ସେମାନଙ୍କର ସାଙ୍ଗ ଖାଇବା ପାଇଁ ଖାଦ୍ୟ ନେଇକି ଆସୁଛି। ଏତିକି ସମୟ ଭିତରେ ହଳଦିଆ ପକ୍ଷୀଟି ବ୍ରେଡଟିକୁ ତଳେ ରଖି କହିଲା, ଦେଖ ଆମକୁ ଖାଇବାକୁ ମିଳିଗଲା। ଚାଲ ସମସ୍ତେ ମିଶିକି ଖାଇବା। ଏହାପରେ ସେଇ ତିନୋଟି ଚଢ଼େଇ ମିଶିକି ଟିକେ ଟିକେ କରି ଖାଇବାକୁ ଲାଗିଲେ। ଖାଇସାରିବା ପରେ ସେମାନେ ପୁଣି ସତେଜତା ଅନୁଭବ କଲେ ଓ ପୁଣି ଥରେ ଗୀତ ଗାଇ ଝୁମିବାକୁ ଲାଗିଲେ ଓ ଡିଆଁ ଡେଇଁ କରି କି ଖେଳିବାକୁ ଲାଗିଲେ। ତ ପିଲେ, ଏଇ ଗଳ୍ପରୁ କ'ଣ ଶିଖିବାକୁ ମିଳିଲା? ମିଳିମିଶି କି ଖେଳିବାର ଓ ଖାଲି ନିଜ କଥା ନା ଭାବି ସମସ୍ତଙ୍କ କଥାକୁ ବୁଝିବା ଓ ସାହାଯ୍ୟ କରିବା ଦରକାର। ଏଥିରେ ହିଁ ସମସ୍ତେ ହସଖୁସିରେ ରହିବେ। Sharing is caring.